ସୋମବାର ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରୋନା କଟକଣା ଭିତରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ତେବେ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ଛାଉଣି ପାଲଟିଛି ପୁରୀ ସହର। ସେପଟେ ଶନିବାର ହୋଇଥିଲେ ବି ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ରବିବାର ରାତିରୁ ମଙ୍ଗଳବାର ରାତି ଯାଏଁ ସହରରେ ଲାଗୁ ହେବ କର୍ଫ୍ୟୁ। ପର୍ଯ୍ୟଟକଙ୍କୁ ମଧ୍ୟ ଜିଲ୍ଲା ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଗତକାଲି ତିନିରଥ ଉପରକୁ ପ୍ରଭା ଉଠିଛି। ସିଂହାସନ ପଛପଟେ ଏହି ପ୍ରଭାକୁ ସଂଯୋଗ କରାଯାଇଛି। ପ୍ରଭାରେ ରୂପକାରମାନେ ନୃସିଂହ ମୂର୍ତ୍ତି ଖୋଦେଇ କରିଥିବା ବେଳେ ଚିତ୍ରକର ରଙ୍ଗ କରିଛନ୍ତି। ଦୁଆର ବେଢ଼ାରେ କନା ପକା ଶେଷ ହୋଇଛି। ମଗରପତାଗୁଡ଼ିକରେ ମଗରପଟି କରାଯାଇଛି। କଳାଛତି ଓ ଧଳାଛତି ସମେତ ଓଲାରରେ କନା ପକାଯାଇଛି। ତିନିରଥ ତଳେ ଲାଗିବାକୁ ଥିବା ବ୍ରେକ୍ରେ ରବର ଲଗାଯାଇ ରଙ୍ଗ କରାଯାଇଛି। କେତେକ ଅଖରେ ଫାଟ ଦେଖାଦେଇଥିବାରୁ ଲୁହାବଳା ଲଗାଯାଇଛି। ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ସଦାଶୋକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଆଉ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ହୋଇଥିବ ବଡ଼ଦାଣ୍ଡ, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, କେମିତି ରହିଛି ପ୍ରସ୍ତୁତି? ଖୁବ୍ ଶୀଘ୍ର ଆଲୋକଙ୍କ ସହିତ ଯୋଡ଼ିବା। ଆଉ ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥାରୂଢ଼ ହେବେ ଏବଂ ଦୁଃଖର ବିଷୟ, ଚଳିତ ଥର ମଧ୍ୟ କୌଣସି ଭକ୍ତଙ୍କୁ ଅନୁମତି ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସମସ୍ତେ ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ ଯଦି ଦେଖିବା ଯେ କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବାଡ଼ ସଦୃଶ ଛିଡ଼ା ହେଉଛି ମହାମାରୀ, କେବଳ ଜଗନ୍ନାଥଙ୍କ କୃପାରୁ ଆଶା କରାଯାଉଛି ଯେ ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ଥିବ। ପୁରୀରୁ ଆଲୋକ ଆଶୁତୋଷ ଆମ ସହିତ ପୁଣି ଥରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି। ଆଲୋକ, ଆଉ ଗୋଟେ ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁ ବଡ଼ଦାଣ୍ଡ କୋଲାଇବେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି, କିନ୍ତୁ ଦୁଃଖର ବିଷୟ, ଭକ୍ତଙ୍କୁ ଅନୁମତି ନାହିଁ, ପ୍ରସ୍ତୁତି କେମିତି ଚାଲିଛି? ନିବେଦିତା, ଦେଖନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ। ଯେହେତୁ ସୋମବାର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। କିନ୍ତୁ ପ୍ରଥମେ ମୁଁ ଆମ ଅଗଣିତ ଦର୍ଶକମାନଙ୍କୁ ପ୍ରଶାସନିକ କ'ଣ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ଶୃଙ୍ଖଳିତ ରଥଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତା ବିଷୟରେ ପ୍ରଥମେ ସୂଚନା ଦେବି। ଆପଣ ଜାଣିଛନ୍ତି ପାଖାପାଖି 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ କହିପାରିବା ଆସନ୍ତାକାଲି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହରକୁ 144 ଧାରା ଜାରି କରାଯିବ, କର୍ଫ୍ୟୁ ଜାରି କରାଯିବ। ଯେଉଁଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଓହ୍ଲାଇ ନ ଆସିବେ ସେଥିପାଇଁ ତମାମ ଗଳିକନ୍ଦି ଚାରିଆଡ଼େ ପୋଲିସ ପଇଁତରା ମାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଆଜି ସଟ୍ଡାଉନ୍ ରହିଥିଲା, ଆଜି ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଜି ସୁଦ୍ଧା ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 40ରୁ ଉର୍ଦ୍ଧ ହୋଟେଲ, ଲଜିଂ, ଧର୍ମଶାଳା ଅଛି। ସେମାନେ ସେମାନଙ୍କର ହୋଟେଲରୁ, ଧର୍ମଶାଳାରୁ, ଲଜିଂରୁ ଯାତ୍ରୀ ପର୍ଯ୍ୟଟକମାନଙ୍କୁ ଆଜି ସୁଦ୍ଧା ଖାଲି କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କ ସହଯୋଗ ନିଆଯାଇଛି। କିନ୍ତୁ ଆମେ ଯଦି ଆମେ ରଥକଳାର ତାଜା ଦୃଶ୍ୟ ଟିକେ ଦେଖାଇବାକୁ ମୋର ଅଗଣିତ ଦର୍ଶକମାନଙ୍କୁ ଚାହିଁବୁ, ନିବେଦିତା ରଥ ପ୍ରସ୍ତୁତ ହୋଇଯାଇଛି। ଆପଣ ଜାଣିଛନ୍ତି ରଥର ପ୍ରାଥମିକ ପର୍ଯ୍ୟାୟରେ ଚକକମ ସମ୍ପୂର୍ଣ୍ଣ ରୂପେ ସରିଯାଇଥିଲା ଏବଂ ତେରପରସ୍ତ ପୋଟଳ ଉଠିବା ସହ କଳସ ଓଲଟା ଶୁଆ ଲାଗିଯାଇଛି ଏବଂ ଗତକାଲି ଭୋଇ ସେବାୟତମାନେ ପ୍ରଭା ଉଠାଇକି ନବମ ହରିବଲ ପକାଇଛନ୍ତି ଏବଂ ଦୁଆର ବେଢ଼ାରେ ମଧ୍ୟ କୋଠୋ ସୁଆସିଆ ସେବାୟତମାନେ ସିଧାସଳଖ ରଥ କନା ପକାଇଛନ୍ତି। ଆଜିର ପ୍ରସ୍ତୁତି ଆମେ ଯଦି କହିବା, ବର୍ତ୍ତମାନ ତିନି ରଥ ଉପରକୁ କନା ଉଠିଯାଇଛି। ଆଜି ତିନି ରଥରେ ସମ୍ପୂର୍ଣ୍ଣ ଭାବେ କନା ଦ୍ୱାରା ଆଦୃତ କରାଯିବ ଏବଂ ଯେଉଁ ପିତ୍ତଳ ସଜ, ସେ ପିତ୍ତଳ ସଜକୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ସିଧାସଳଖ ଦୃଶ୍ୟ, ପିତ୍ତଳ ସଜ ମଧ୍ୟ ଲାଗିଯାଇଛି, ପିତ୍ତଳ ସଜ ତଳେ ଘଣ୍ଟି ମଧ୍ୟ ଲାଗିଯାଇଛି। ତେବେ ନିଶ୍ଚିତ ଭାବରେ ରଥଯାତ୍ରାକୁ ନେଇକି ସବୁରି ମହଲରେ ତତ୍ପରତା ପ୍ରକାଶ ପାଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମନ୍ୱୟ, ଜିଲ୍ଲା ପ୍ରଶାସନ ପୁରା ସଜାଗ। ଆଲୋକ ଆଲୋକ, ୟାରି ମଧ୍ୟରେ କିଛି ନୂଆ ଦେଖିବାକୁ ମିଳିବ ଚଳିତ ଥର, ଯେ ଶ୍ରୀମନ୍ଦିରକୁ ରୂପା ଦ୍ୱାରରେ ଛାଉଣି କରାଯିବ, ରୂପା ଦ୍ୱାରା ଛାଉଣି କରାଯିବ, ଯେଉଁଥିପାଇଁ ରୂପା ମଧ୍ୟ ଆସି ପହଞ୍ଚି କଲାଣି। ଆଲୋକ, ଯେମିତି ଆମ ପ୍ରତିନିଧି ଆଲୋକ ଆଶୁତୋଷ କହୁଥିଲେ, ପୁରା ପୁରୀ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୁରା ତତ୍ପର ସମସ୍ତେ, ଯେ କେମିତି ମହାପ୍ରଭୁ ରଥରୂଢ଼ ହେବେ ଏବଂ ସବୁକିଛି ସଠିକ୍ ଢଙ୍ଗରେ ଚାଲିବ ଏବଂ ସବୁକିଛି କେମିତି ଠିକ୍ଠାକ୍ରେ ହେବ, ଏବଂ ଯେଉଁଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ଏବଂ କୌଣସି ବାହାର ଲୋକଙ୍କୁ ପୁରୀ ମଧ୍ୟକୁ ପ୍ରବେଶ ଅନୁମତି ନାହିଁ, 144 ଧାରା ଜାରି କରାଯାଇଛି। ଆରି ମଧ୍ୟରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ବିଶେଷ କରି ପୁରୀ ଜିଲ୍ଲାରେ ଚାଲିଥାଏ, ତାହା କେଉଁଠି ନା କେଉଁଠି ବନ୍ଦ ରହିଛି। ଆରି ମଧ୍ୟରେ ଶ୍ରୀମନ୍ଦିରରେ ରୂପା ମଧ୍ୟ ପହଞ୍ଚି ସାରିଛି, ଆକୁ ସୁରକ୍ଷିତ ଭାବେ ରଖାଯାଇଛି, ଶ୍ରୀମନ୍ଦିରକୁ ରୂପାରେ ଛାଉଣି କରାଯିବ। ଚଳିତ ଥର କିଛି ନୂଆ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ସବିଶେଷ ଆଲୋଚନା କରୁଥିଲେ।